ଏସବୁ କାର୍ଯ୍ୟକର୍ତ୍ତା ଚୁପ୍ ରହ। ସବୁ ବନ୍ଧୁମାନଙ୍କୁ ଆଜି ଆମର ଏଇ ପାର୍ଟିର ବହୁତ କମ୍ ନୋଟିସରେ ନିମନ୍ତ୍ରଣ କରାଯାଇଥିବା ପ୍ରେସ୍ କନଫରେନ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସମ୍ବଲପୁର ଜିଲ୍ଲାର ରାଜନୀତିରେ ନା କେବଳ ସମ୍ବଲପୁର ଜିଲ୍ଲା ରାଜନୀତି, ଓଡ଼ିଶାର ରାଜନୀତିରେ ଆଜି ଗୋଟେ ନୂଆ ଚାପ୍ଟର ଲେଖାଯିବ। ଦୁଇ ଜଣ ବନ୍ଧୁ, ଦୁଇଟା ବଡ଼ ଧାରା ଆଜି ଭାରତୀୟ ଜନତା ପାର୍ଟିରେ ଏକ ପ୍ରକାର ସାର୍ବଜନିକ ରୂପରେ ଯୋଗ ଦେଲେ। ମୁଁ ତାଙ୍କୁ ଦଳରେ ସ୍ୱାଗତ କରୁଛି। କିଛି ଦିନ ପୂର୍ବେ ଦଳର ବରିଷ୍ଠ ନେତା ଜୁଏଲ ଓରାମଙ୍କର ଉପସ୍ଥିତିରେ ଜଣେ ସର୍ବଭାରତୀୟ ଚର୍ଚ୍ଚିତ ବ୍ୟକ୍ତି ଭାରତୀୟ ହକି ଟିମ୍ର ଅଧିନାୟକ ଭାଇ ପ୍ରବୋଧ ତିର୍କୀ, ଯାହାକୁ କି କଂଗ୍ରେସ ପାର୍ଟି କିଛି ଦିନ ପୂର୍ବେ ପ୍ରାର୍ଥୀ ଭାବେ ତଲସେରାରୁ ଘୋଷଣା କରିଥିଲା। କଂଗ୍ରେସ ପାର୍ଟିର କ'ଣ ମଜବୁରି ଥିଲା କଂଗ୍ରେସ ପାର୍ଟି କହିପାରିବ। ପ୍ରବୋଧ ତିର୍କୀଙ୍କ ଭଳିଆ ଜଣେ ଯୁବକ, ଆଦିବାସୀ ସମାଜର ଯୁବକ ଆଉ ଓଡ଼ିଶାର ଗୌରବ ଆଣିଥିବା ଯୁବକ, ହକିର ମୂଳ ଧାରାକୁ ପ୍ରତିନିଧିତ୍ୱ କରୁଥିବା ଯୁବକକୁ କାହା ଷଡ଼ଯନ୍ତ୍ରରେ ଟିକେଟ୍ ପରିବର୍ତ୍ତନ କଲେ, ତାଙ୍କୁ ଅସମ୍ମାନିତ କଲେ। ସିଏ ଅସମ୍ମାନର ଗ୍ଲାନି ତାଙ୍କ ମନକୁ ବହୁତ ବ୍ୟଥିତ କଲା। ସିଏ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। 3 ଦିନ ପୂର୍ବେ ସୋନପୁରର ରାଲିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସାଙ୍ଗରେ ବି ତାଙ୍କର ସମର୍ଥନ ସେ ପ୍ରକଟ କଲେ, ତାଙ୍କଠୁ ଆଶୀର୍ବାଦ ନେଲେ। ପ୍ରବୋଧ ଭାଇଙ୍କର ଭାରତୀୟ ଜନତା ପାର୍ଟିର ଯୋଗଦାନ, ଦଳ ପ୍ରତି ବଢ଼ୁଥିବା ଆସ୍ଥା, ସବକା ସାଥ ସବକା ବିକାଶର ରାଜନୀତିର ଗୋଟିଏ ବଡ଼ ପ୍ରତିଫଳନ। ମୁଁ ତାଙ୍କୁ ଆମର ଏକ ପ୍ରକାର ହକିର ଅନ୍ୟତମ ଏନ୍ତୁଡ଼ିଶାଳ ସମ୍ବଲପୁର ମାଟିରେ ସ୍ୱାଗତ କରୁଛି। ମୋର ନେତା ଜୟନାରାୟଣ ମିଶ୍ର, ନାଉରୀ ନାୟକ ଆଉ ମୁଁ, ଆମର ଜିଲ୍ଲାର ସଭାପତି ଗିରୀଶ ପଟେଲ, ଆମେ ସମସ୍ତେ ତାଙ୍କର ସହଯୋଗ କାମନା କରୁଛୁ। ତାଙ୍କର ଗସ୍ତ ସମ୍ବଲପୁର ଅଞ୍ଚଳରେ ବ୍ୟାପକ ହେବ। ସମ୍ବଲପୁରରେ ବହୁତ ହକି ପ୍ରେମୀ, ହକି ଖେଳାଳି ସହରରେ ଅଛନ୍ତି। ରେଢ଼ାଖୋଲ ହେବ, ଦେଓଗଡ଼ ହେବ, ନାକଟିଦେଉଳ ହେବ, ରେଙ୍ଗାଳିର ଅଞ୍ଚଳରେ ହେବ, ଏସବୁ ଅଞ୍ଚଳ ଆଠମଲ୍ଲିକ ଅଞ୍ଚଳକୁ ହେବ, ସୁନ୍ଦରଗଡ଼, ବରଗଡ଼, ଏସବୁ ଲୋକସଭା ଅଞ୍ଚଳରେ ପ୍ରବୋଧ ତିର୍କୀଙ୍କର ଯୁବକମାନଙ୍କ ଭିତରେ ଥିବା ଆକର୍ଷଣ ଆମକୁ ଲାଭ ଦେବ। ମୁଁ ତାଙ୍କୁ ଆଜି ଆମର ସମ୍ବଲପୁରର ଇଏ ମଞ୍ଚରେ ସ୍ୱାଗତ କରୁଛି। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣା ହେଲା ଯେଉଁଟା ଆଜି ଗୋଟିଏ ବଡ଼ ଉପଲବ୍ଧି ସାମାଜିକ ନ୍ୟାୟ ଆନ୍ଦୋଳନର, ଗରିବ ଦୁଃଖୀ ଦଳିତ ଆଦିବାସୀ ଲୋକମାନଙ୍କର ଲମ୍ବା ସମୟ ଧରିକି ସଂଘର୍ଷ କରୁଥିବା, ଛାତ୍ର ଅବସ୍ଥାରୁ ସଂଘର୍ଷ କରୁଥିବା ଲଢ଼ୁଆ ସାଥୀ ମୋତିଲାଲ ତନ୍ତି, ଯିଏକି ଗତ ବିଧାନସଭାରେ ଯାହାଙ୍କର ଧର୍ମପତ୍ନୀ ନାରୀ ନେତ୍ରୀ ଆଦରଣୀୟା ରୀନା ତାନ୍ତି ମହାଶୟା ରେଙ୍ଗାଳି ବିଧାନସଭାରୁ ପ୍ରାର୍ଥୀ ଥିଲେ, ସିଏ ଆଜି ଆମ ଦଳରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଯୋଗ ଦେଲେ। ମୁଁ ତାଙ୍କୁ ଆଦରଣୀୟ ମୋତିଲାଲ ତନ୍ତି ଆଉ ରୀନା ତନ୍ତି ଭଉଣୀଙ୍କୁ ଆମ ଦଳରେ ସ୍ୱାଗତ କରୁଛି। ମୋ ସହ ଆମର ନେତା ଜୟନାରାୟଣ ମିଶ୍ର, ନାଉରୀ ନାୟକ, ରବି ନାୟକ, ଗିରୀଶ ପଟେଲ ଆଜ୍ଞା, ଆମେ ସମସ୍ତେ ମିଶିକି ଆଜି ଆମର ମନ ବହୁତ ବଢ଼ିଛି। ମୋତିଲାଲ ତନ୍ତିଙ୍କର ପରିଚୟ ମୋତେ ସମ୍ବଲପୁରରେ ଦେବାର ଅନାବଶ୍ୟକ। ଦୃଢ଼ ସଂଗଠକ ଆଜି ନାଉରୀ ବାବୁ ଏକ ପ୍ରକାର ନିର୍ବାଚନ ଫଳ ରେଙ୍ଗାଳିରେ ଆଜି ବାହାରିଗଲା। ମୋତିଲାଲ ତନ୍ତି ଆଉ ନାଉରୀ ନାୟକଙ୍କର ଶକ୍ତି ଆଉ ଭାରତୀୟ ଜନତା ପାର୍ଟିର ବ୍ୟାନର ନରେନ୍ଦ୍ର ମୋଦିଙ୍କ ଛତ୍ରଛାୟା ରହିଲେ ରେଙ୍ଗାଳି ଅଞ୍ଚଳର ଗରିବ ଲୋକଙ୍କର ଆକାଂକ୍ଷା, ଗରିବ ଲୋକଙ୍କର ଅପେକ୍ଷାକୁ ପୂରା କରିବାର ଉଭୟ ନେତୃତ୍ୱ। ନାଉରୀ ବାବୁ ଆମର ରାଜ୍ୟର ବରିଷ୍ଠ ନେତା, ଆମର ହରିଜନ ସମାଜର ଗରିବ ଦୁଃଖୀମାନଙ୍କର ସେ ବିଧାନସଭାରେ। ସ୍ୱର ଥିଲେ। ତାଙ୍କ ସାଙ୍ଗରେ ମୋତିଲାଲ ତନ୍ତି ଭାଇ ମିଶିଲା ପରେ, ରୀନା ତନ୍ତି ଭଉଣୀ ମିଶିଲା ପରେ ଆମର ଇଏ ସାମାଜିକ ନ୍ୟାୟ ଆନ୍ଦୋଳନ ଆହୁରି ଆଗକୁ ଯିବ। ମୁଁ ଆଜି ଏ ଦୁଇ ଜଣଙ୍କୁ ଏକାଠି ଦେଖିବା ପାଇଁ ଦେଖେଇଲୁ ଆପଣଙ୍କ ଆଗରେ। ସମାଜର ବଞ୍ଚିତ ବର୍ଗ ଲୋକମାନେ, ଆଦିବାସୀ, ଦଳିତ, SC ST ସମାଜର ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିର ବଡ଼ ନେତା ହେବା ପାଇଁ ଯାଉଛନ୍ତି। ଉଭୟଙ୍କର ସାମାଜିକ ଜୀବନର ଅନୁଭବକୁ ଦଳ ଉପଯୋଗ କରିବ, ଏବେ ବି ଉପଯୋଗ କରିବ। ଭବିଷ୍ୟତରେ ମୋତିଲାଲ ତନ୍ତି, ରୀନା ତନ୍ତି ଆଉ ପ୍ରବୋଧ ବାବୁଙ୍କ ଭଳିଆ ଅନ୍ତରାଷ୍ଟ୍ରୀୟ ବ୍ୟକ୍ତିତ୍ୱଙ୍କୁ ଆମ ଦଳ ସବୁ ସଦୁପଯୋଗ କରିବ। ତାଙ୍କର ମାନ, ସମ୍ମାନ, ଇଜ୍ଜତ ସବୁ ବିଷୟରେ ଭାରତୀୟ ଜନତା ପାର୍ଟି ଧ୍ୟାନ ଦେବ। ମୁଁ ଆଜି ତାଙ୍କୁ ଏ ଦଳରେ ସ୍ୱାଗତ କରୁଛି। ମୁଁ ଆଦରଣୀୟ ଜୟଦାଙ୍କୁ ଅନୁରୋଧ କରୁଛି, ସେ ଆଜି ଦୁଇ ଶବ୍ଦ ଆମକୁ ସ୍ୱାଗତ କରିଦିଅନ୍ତୁ। ଆମ ସ୍ୱାଗତ କରିଦିଅନ୍ତୁ। ଜୟନାରାୟଣ ନ କହିଲେ ହେବ କି କଥା?